ଭାରତ କ୍ରିକେଟ ବୋର୍ଡ ଅଫ୍ କଣ୍ଟ୍ରୋଲ ଅର୍ଥାତ୍ ଦକ୍ଷିଣ ଆଫ୍ରିକା ଗସ୍ତରେ ଖେଳିଯିବାକୁ ଥିବା ତିନି ଫର୍ମାଟ୍ ସିରିଜ୍ ପାଇଁ ବିସିସିଆଇ ଦଳ ଘୋଷଣା କରିଛି। ଧଳା ବଲ୍ ପାଇଁ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇଛି। ସେ ନିଜେ ବିରତି ମାଗିଥିଲେ। ଏଭଳି ପରିସ୍ଥିତିରେ ସୂର୍ଯ୍ୟକୁମାର ଯାଦବ ଟି-ଟ୍ୱେଣ୍ଟି ଦଳର ଅଧିନାୟକ ଥିବାବେଳେ ଓଡିଆଇ ଦଳର ଅଧିନାୟକ କେ ରାହୁଲ ରହିବେ। ତେବେ ଟେଷ୍ଟ ଦଳର ଅଧିନାୟକ ରୋହିତ ଶର୍ମା ହେବେ। ଅନେକ ଭେଟେରାନ୍ ଖେଳାଳିଙ୍କୁ ଟେଷ୍ଟ ଦଳରୁ ବାଦ୍ ଦିଆଯାଇଛି। ଏଥିମଧ୍ୟରେ ଚେତେଶ୍ୱର ପୂଜାରା ଏବଂ ଅଜିଙ୍କ୍ୟ ରାହାଣେଙ୍କ ନାମ ଅନ୍ତର୍ଭୁକ୍ତ, ଯେଉଁମାନେ ଟେଷ୍ଟ ଦଳର ଅଂଶ ନୁହଁନ୍ତି। ଟେଷ୍ଟ ଦଳରେ ଋତୁରାଜ ଗାଏକ୍ୱାଡ, ମୁକେଶ କୁମାର ଏବଂ ପ୍ରସିଦ୍ଧ କ୍ରିଷ୍ଣା ସ୍ଥାନ ପାଇଛନ୍ତି। ଟିମ୍ ଇଣ୍ଡିଆର ଦକ୍ଷିଣ ଆଫ୍ରିକା ଯାତ୍ରା 10 ଡିସେମ୍ବରରୁ ଆରମ୍ଭ ହେଉଛି। ଏହି ମ୍ୟାଚ୍ ତିନି ମ୍ୟାଚ୍ ଟି-ଟ୍ୱେଣ୍ଟି ସିରିଜ୍ ପରେ ଆରମ୍ଭ ହେବ। ଏହା ପରେ ସମାନ ସଂଖ୍ୟକ ମ୍ୟାଚ୍‌ର ଏକ ଓଡିଆଇ ସିରିଜ୍ ଏବଂ ତା'ପରେ ଜାନୁଆରୀ ପର୍ଯ୍ୟନ୍ତ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ସଞ୍ଜୁ ସାମସନ୍ ଫେରିଥିବା ବେଳେ ସାଇ ସୁଦର୍ଶନଙ୍କୁ ଓଡିଆଇ ଦଳରେ ସୁଯୋଗ ମିଳିଛି। ଓଡିଆଇ ଏବଂ ଟେଷ୍ଟ ଦଳରୁ ସୂର୍ଯ୍ୟକୁମାର ଯାଦବଙ୍କୁ ଛାଡ଼ି ଦିଆଯାଇଛି। ରଜତ ପାଟିଦାର ଏବଂ ରିଙ୍କୁଙ୍କ ନାମ ମଧ୍ୟ ଏକଦିବସୀୟ ଦଳରେ ଅନ୍ତର୍ଭୁକ୍ତ ହୋଇଛି। ଏସିଆ କପ୍ ପାଇଁ ଦଳରେ ମନୋନୀତ ହୋଇଥିବା ମଧ୍ୟମକ୍ରମର ତିଲକ ବର୍ମା ମଧ୍ୟ ନିଜର ସ୍ଥାନ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ତିନିଟି ଟି-ଟ୍ୱେଣ୍ଟି ମ୍ୟାଚ୍ ପାଇଁ ଭାରତ ଦଳ ହେଉଛନ୍ତି ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ଋତୁରାଜ ଗାଏକ୍ୱାଡ, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ରିଙ୍କୁ ସିଂ, ଶ୍ରେୟସ ଆୟର, ଇଶାନ କିଶନ ୱିକେଟକିପର, ଜିତେଶ ଶର୍ମା, ରବୀନ୍ଦ୍ର ଜାଡେଜା ଉପ-ଅଧିନାୟକ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ମହମ୍ମଦ ସିରାଜ, ମୁକେଶ କୁମାର ଏବଂ ଦୀପକ ଚହର। ଦ୍ୱିତୀୟ ଦିନିକିଆ ପାଇଁ ଭାରତ ଦଳ ଋତୁରାଜ ଗାଏକ୍ୱାଡ, ସାଇ ସୁଦର୍ଶନ, ତିଲକ ବର୍ମା, ରଜତ ପାଟିଦାର, ରିଙ୍କୁ ସିଂ, ଶ୍ରେୟସ ଆୟର, କେ ରାହୁଲ, ସଞ୍ଜୁ ସାମସନ୍, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, ମୁକେଶ କୁମାର, ଆବେଶ ଖାନ, ଅର୍ଶଦୀପ ସିଂ ଏବଂ ଦୀପକ ଚହର। ଟେଷ୍ଟ ପାଇଁ ଭାରତ ଦଳର ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ଶ୍ରେୟସ ଆୟର, ଋତୁରାଜ ଗାଏକ୍ୱାଡ, ଇଶାନ କିଶନ, କେ ରାହୁଲ, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, ମହମ୍ମଦ ସିରାଜ, ମୁକେଶ କୁମାର, ମହମ୍ମଦ ସାମି, ଜସପ୍ରୀତ ବୁମରା, ପ୍ରସିଦ୍ଧ କ୍ରିଷ୍ଣା।